ଯଦି ଆପଣଙ୍କର ଯେକୌଣସି ରାଶି ହେଉ ବୃଷ ରାଶିରେ ମଙ୍ଗଳ ଅବସ୍ଥାନ କରିଥିବେ ତାହେଲେ ଆପଣ କ'ଣ ଫଳ ପାଇବେ ତା ଆଲୋଚନା କରିବା। ବୃଷ ରାଶି ଯଦି ମଙ୍ଗଳ ଥିବ ଯେଉଁ ବ୍ୟକ୍ତିମାନଙ୍କର ସେମାନେ କ'ଣ କରିବେ ନା ଦ୍ୱିତୀୟ ଭାବ ଦେଶ ଯଦି ଥିବେ ବୃଷ ଯଦି ଥିବେ ମଙ୍ଗଳ ଥିବେ ସେମାନେ ସମସ୍ତଙ୍କ ରକ୍ଷକ, ଦୟାଳୁ ଭାବ, ଭାଇ ଓ ମିତ୍ରଙ୍କର ପାଳନକର୍ତ୍ତା, ଶ୍ୱଶୁର ଘରୁ ମଧ୍ୟ ସେ ସୁଖ କିଛି ଦେଇଥାନ୍ତି। ଅନେକ ଲୋକଙ୍କୁ ସାହାଯ୍ୟ ବି ଆପଣ କରିବେ। ଆପଣ ଭାଇକୁ ନିଜ ପୁଅ ପରି ସ୍ନେହ କରନ୍ତି ସୁନିଶ୍ଚିତ। ବିଭିନ୍ନ ପ୍ରକାର ମଉଜ ମଜଲିସି ବୁଲିବା, ଖାଇବା, ଖୁସିବାସ କରିବା ଆପଣ ଜଣେ ଦିଲଖୁସି ଲୋକ ଏସବୁ ଜିନିଷ ଜାତକରେ ଯଦି ଥିବ ଅଧିକାରୀ ରୂପେ ଉତ୍ତମ ଅଧିକାରୀ ରୂପେ ମାନେ ହୁକୁମ କରିପାରିବେ। ଘରର ଯଦି ମେନ୍ ଲୋକ ହେଇଥିବେ ଧର ବୃଷରେ ମଙ୍ଗଳ ଅଛି ସେ ଘରେ ମାମୁଥିବା ଲୋକ ତା ହୁକୁମରେ ବି ଘର ଚାଲିବ ଏବଂ ସବୁପ୍ରକାର ସୁଖ ସମୃଦ୍ଧି ରହିଛି। କିଛି ଅସୁବିଧା ନାହିଁ। ବୃଷରେ ମଙ୍ଗଳ ରହିବାଟା ଭଲ କାହିଁକିନା ବର୍ତ୍ତମାନକୁ ଆମର ଶୁକ୍ରଙ୍କ ଘରେ ମଙ୍ଗଳ ସମଗ୍ର ଶତ୍ରୁ ନୁହଁ। ତେଣୁକରି ଯେଉଁ ଭାଇ ଭଉଣୀମାନଙ୍କର ବୃଷ ରାଶିରେ ମଙ୍ଗଳ ଥିବ ସେମାନଙ୍କ ଜୀବନ ବହୁତ ସୁଖ ସାଥିରେ କଟେ। ମୁଁ ପ୍ରଥମରୁ କହିଛି ଯଦି ମଙ୍ଗଳ ରାହୁ ସହିତ ନଥିବ, ଯଦି ମଙ୍ଗଳ କେତୁ ସହିତ ନଥିବ, ଯଦି ମଙ୍ଗଳ ବର୍ତ୍ତମାନକୁ ଅଲଗା ପାପଗୁଡ଼ା ଶନି ସହିତ ନଥିବ, ଯଦି ମଙ୍ଗଳକୁ ରାହୁ ଦେଖୁନଥିବ, ଯଦି ମଙ୍ଗଳ ପୀଡ଼ିତ ହୋଇନଥିବ ତାହେଲେ ଆପଣ ସମ୍ପୂର୍ଣ୍ଣ ଫଳ ପାଇବେ। ଯଦି ସେ ପ୍ରକାର ଅଛି ତାହେଲେ ଫଳ ଟିକେ କମିଯିବ ନିଶ୍ଚୟ। ଧରନ୍ତୁ ବୃଷରେ ମଙ୍ଗଳ ଅଛି ରାହୁ ଦୃଷ୍ଟି ଅଛି ତାହେଲେ କ'ଣ ହେଲା ଭାତ ଡାଲି ତରକାରୀ ସବୁବେଳେ ଖାଇବାକୁ ତା ଦେହରେ କିଏ ବର୍ତ୍ତମାନ କରୋନା ଛେଚି ପକାଇ ଦେଇଛି ଡାଲମାରେ କିଛି ଡାଲମା ଖାଇବ ପିତା ହେଇଯିବ। ତେଣୁ ଯଦି ଗ୍ରହ ସୁସ୍ଥ ସବଳ ସୁଗୃହୀ ମିତ୍ରଗୃହୀ ଏସବୁ ଥିବ ମଙ୍ଗଳ ତାହେଲେ ବହୁତ ସଫଳ ନିଶ୍ଚୟ ଆପଣ ପାଇବେ। ବୃଷ ରାଶି ଗଲା ଏବେ ଦେଖିବା ମିଥୁନ।